ଜଗନ୍ନାଥ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଠାକୁରଙ୍କ ପାଖରେ ଗୁହାରି ସମସ୍ତଙ୍କୁ ଭଲରେ ରଖନ୍ତୁ କରିକି। ମୋ ଭିଡ଼ିଓଟିକୁ ଦେଖି ଆପଣମାନେ ଜାଣିପାରୁଥିବେ କି ଏଠି ତ ଯାତ୍ରା ଚାଲିଛି। ଆଜ୍ଞା, ଆମ ଗାଁରେ ଦୋଳଯାତ୍ରା ଚାଲିଛି। ସବୁ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାରର ଅଭିନୟ, ଖୁସି ଆଉ ନିଜକୁ ସମର୍ପଣ କରିଦେଇଛନ୍ତି ଠାକୁରଙ୍କ ପାଖରେ। ଆସନ୍ତୁ ବୁଲେଇ ନେଇଯିବି ଯାତ୍ରା ଆମ ଗାଁକୁ। ସତରେ ଯାତ୍ରା ବହୁତ ପ୍ରକାରର ଅଛି, କିନ୍ତୁ ମୋତେ ଲାଗେ ଦୋଳଯାତ୍ରା ଟିକେ ଭିନ୍ନ, ଟିକେ ନିଆରା। କାରଣ ଏଟା ହେଉଛି ରଙ୍ଗର ଉତ୍ସବ, ଖୁସିର ଉତ୍ସବ, ମନର ଉତ୍ସବ। ଏ ରଙ୍ଗ ଖାଲି ନୁହେଁ ଯେ ହୋଲି ଖେଳାଯାଏ। ଏ ରଙ୍ଗରେ ଆମ ପରମ୍ପରା ଅଛି, ଆମ ଓଡ଼ିଆର ସଂସ୍କୃତି ଅଛି। ସବୁ ଗାଁରେ ଯାତ୍ରା ହେଉଥାଏ, ତ ମୁଁ ଭାବିଲି ମୋ ଗାଁ ଯାତ୍ରାକୁ ଟିକେ ବୁଲେଇ ନେବି ବୋଲି। ବୁଲିବା ପାଇଁ ଯଦି ଇଚ୍ଛା ଅଛି ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ଟେ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ଟେ ନିହାତି କରିବେ। ଆଶା କରିବି ମୋ ଗାଁର ଯାତ୍ରା ଆପଣମାନଙ୍କୁ ପସନ୍ଦ ଆସିବ ବୋଲିକି। ଗାଁରେ ଆମର ଠାକୁରମାନେ ଘରକୁ ଆସନ୍ତି ଭୋଗ ଖାଇ। ସତେ ନା କେତେ ନିଆରା। ଏମିତି କେଉଁ ଗାଁରେ ହୁଏ? ଏଇଟା ଆମ ଓଡ଼ିଶା ଗାଁରେ ହୁଏ। ସମସ୍ତଙ୍କ ଘରେ ମନରେ ଖୁସିର ଲହରୀ ଚାଲିଥାଏ, ତା ବି ଭାରି ନିଆରା ଢଙ୍ଗରେ। କାରଣ ଠାକୁର ଟିକେ ରଙ୍ଗ ଖେଳିବେ, ଟିକେ ଭୋଗ ଖାଇବେ, ତାପରେ ଆରମ୍ଭ ହୋଇଯାଏ ଯାତ୍ରା। ସମସ୍ତେ ପାଦରେ ଘୁଙ୍ଗୁର ବାନ୍ଧି ନାଚି ନାଚି ଠାକୁରଙ୍କୁ ଖୁସି କରୁଥାନ୍ତି। ତାଙ୍କ ତାଳେ ସାଙ୍ଗରେ ଠାକୁର ବି ଟିକେ ଝୁମି ଯାଉଥାନ୍ତି। ରଙ୍ଗର ପର୍ବରେ ରାଧାକୃଷ୍ଣ ହଜି ଯାଉଥାନ୍ତି। ରଙ୍ଗର ଅର୍ଥ ହେଉଛି ପ୍ରେମର ରଙ୍ଗ। ସେ କୌଣସି ରଙ୍ଗରେ ବି ଚଢ଼ିଯାଏ। ଦେଖୁଛନ୍ତି କେତେ ଭିନ୍ନ ଭିନ୍ନ ଢଙ୍ଗରେ ନୃତ୍ୟ ପ୍ରଦର୍ଶନ ହେଉଛି ଆଉ ନାଟକ ବି ଚାଲିଛି। ସେ ଗାଁରେ ହିଁ ହୁଏ। ଏ ଯାତ୍ରା ଆଜିକାଲି ପିଲାମାନେ ଦେଖିକି ଜାଣିପାରନ୍ତିନି। ଆଜିକାଲିକା ପିଲାମାନେ ମୋବାଇଲ, ଟିଭିରେ ଏତେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆମକୁ ଆର ମହତ୍ତ୍ୱ କ'ଣ ଜଣାଅଛି। ଆମେ ୟାକୁ ଦେଖିକି ବଡ଼ ହେଇଛୁ, କିନ୍ତୁ ଆମେ ଯଦି ଚେଷ୍ଟା କରିବୁ ନା ସବୁ ଛୋଟ ପିଲାଙ୍କୁ ଏବେଠୁ ଏ ଜିନିଷ ଦେଖେଇବା, ସେମାନଙ୍କୁ ବହୁତ ଭଲ ଲାଗିବ। ସେମାନେ ବି ଜାଣିବେ କି ଆମ ସଂସ୍କୃତି ପରମ୍ପରାରେ ଏସବୁ ଜିନିଷ ବି ଅଛି। ଫୋନ୍, ଟିଭିରୁ ବାହାରିଲେ ଦୁନିଆ ବହୁତ ସୁନ୍ଦର, ବହୁତ ନିଆରା। ତାଙ୍କୁ ବୁଝିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଆପଣ ନିହାତି ସେୟାର କରିବେ। ଛୋଟ ଛୁଆଙ୍କୁ ନିହାତି ଦେଖେଇବେ। ମୁଁ ସିନା ଯାତ୍ରାକୁ ଯାଇନି, ମୁଁ ଯାଇନଥିଲି, କିନ୍ତୁ ଘରୁ ଆମର ସମସ୍ତେ ଯାଇଥିଲେ ଯାତ୍ରା ବୁଲିବା ପାଇଁ। ଆଉ ଯାତ୍ରାରୁ ବୁଲି ଆସିକି ସମସ୍ତେ ମୋ ପିଲାମାନଙ୍କୁ କହୁଥିଲେ, ତୁ ଥିଲୁନି, ଆମେ ବାଘ ନାଚ, ଘୋଡ଼ା ନାଚ, କେତେ ପ୍ରକାର ନାଚ ଦେଖିକି ଆସିଲୁ। ଆମେ ବୁଲିକି ଖାଇକି ବି ଆସିଲୁ। ଯାତ୍ରାରେ ଯେଉଁ ଖାଇବା ମିଳେ ତାହା ବି ବହୁତ ହି ବଢ଼ିଆ। ମାନେ ଏତେ ଖୁସି ହେଉଥିଲେ ଆଉ ପଚାରି ଚାଲିଥିଲେ କି ଆଉ କ'ଣ କ'ଣ ହେଲା, ଆଉ କ'ଣ କ'ଣ ଦେଖିଲ, ଆଉ କ'ଣ କଲ। ବାହାରେ ରହିଲେ କ'ଣ ମିଳେ ମୁଁ ଜାଣିନି, କିନ୍ତୁ ମୋତେ ଲାଗେ ଜୀବନର ସେ ସବୁ ଜିନିଷ ଭୁଲିଯାଉ ଯାହା ଆମେ ସବୁ ଅନୁଭବ କରିଥିଲୁ। ପିଲାମାନଙ୍କୁ ଆମେ ସେସବୁ ଜିନିଷ ଦେଇପାରୁନା ଯାହା ଆମେ ଛୋଟବେଳେ ପାଇଥିଲୁ। ନା ନିଜର ପରମ୍ପରା ବୁଝେଇ ପାରୁ, ନା ନିଜର ସଂସ୍କୃତି ବୁଝେଇ ପାରୁ, ନା ନିଜର ପୂଜା ପର୍ବ କିଛି ବି ବୁଝେଇ ପାରୁନୁ। ମୁଁ ତ ବହୁତ ମନେ ପଡ଼େ ଆମ ଓଡ଼ିଶାରେ କେମିତି ସବୁ ପର୍ବପର୍ବାଣି ମନାନ୍ତି। ସେ ହୋଲି ହେଉ, ଦୁର୍ଗା ପୂଜା ହେଉ, କି ରଥଯାତ୍ରା ହେଉ, କି ରଜ ପର୍ବ ହେଉ, ବହୁତ ମନେ ପଡ଼େ। ମୁଁ ଏଠି ସବୁ ପର୍ବ ମନାଏ ତ ସତ, କିନ୍ତୁ ମୁଁ ଜାଣିନି କାହିଁକି ଏମିତି ଲାଗେ ଯେମିତି ସେଇଭଳିଆ ମନେଇ ପାରୁନି ଯେଉଁଟାକି ଓଡ଼ିଶାରେ ମନେଇଲେ ଖୁସି ମିଳେ। ମେ ବି କୁହାଯାଏ ନା, ପାଣି ପବନରେ ବି ବହୁତ ଜିନିଷ ଅଛି। ହଉ ଛାଡ଼ନ୍ତୁ, ମନ କଥା ମନରେ ରଖି ଯାତ୍ରା ବୁଲିବା। ଏଠି ସବୁ ରଥମାନଙ୍କୁ ରଖାହେଇଛି। ପ୍ରତିଟି ଗାଁର ରଥଙ୍କୁ ରଖାହେଇଛି ତାଙ୍କ ନାଁ ଲେଖିକି। ଆଉ ଲୋକମାନେ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ଉଠାଉଥିଲେ। ଧାଡ଼ିକି ଧାଡ଼ି ରଥ ସଜା ହେଇଛି। ଲୋକମାନେ ତାକୁ କାନ୍ଧରେ ରଖି ଗାଁ ଗାଁ ବୁଲାଉଛନ୍ତି। ଆଉ ହଁ, ଠାକୁର ବି ଗାଁ ଗାଁ ବୁଲି ବୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଦର୍ଶନ ଦେବା ସାଙ୍ଗକୁ ଭୋଗ ଖାଇ ରଙ୍ଗ ବି ଖେଳୁଛନ୍ତି। ସମସ୍ତେ ବୁଲି ବୁଲି ଦେଖୁଥିଲେ ଆଉ ସାଙ୍ଗରେ ନାଚ ବି ଦେଖୁଥିଲେ। କିଏ ନାଚୁଥାନ୍ତି, କିଏ ଗୀତ ଗାଉଥାନ୍ତି। ମେଳାକୁ ଯାଇ ସମସ୍ତେ ଖୁସି ବି ହେଉଥାନ୍ତି। ଏଇଭଳି ଭାବରେ ମୋ ଘର ଲୋକ ଯାଇଥିଲେ ଦୋଳଯାତ୍ରା ଦେଖି। ଆଉ ସେଇଠୁ ମୋ ପାଇଁ କିଛି ସ୍ମୃତି ସାଉଁଟି ଆଣିଥିଲେ। ତାକୁ ଦେଖି ମୁଁ ବି ବହୁତ ଖୁସି, ମୋ ପିଲାମାନେ ବି ବହୁତ ଖୁସି। ଆଉ ହଁ, ଯଦି ମୋ କଥା ମୋ ଭିଡ଼ିଓଟି ଭଲ ଲାଗେ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଏମିତି ଭିଡ଼ିଓ ଆଗକୁ ନିହାତି ଆଣିବି। ଥ୍ୟାଙ୍କ ୟୁ ଫର୍ ୱାଚିଂ।